ଗୋଟେ ଖାଲି ଦିନଟା ପଡ଼ିଛି। ଭାବୁଛି କ'ଣ କରିବି, କିଛି ଗୋଟେ ଜଣା ପଡ଼ୁନି। ମାମା ତ ସେପଟେ ଅଛି, ଆଉ ଆଜି ଯାଉଛି ଗଛ ଉପରେ ଚଢ଼ିବି। ନାଇଁ ମାମା ତ ବାଡ଼ା ଉପରେ ଚଢ଼ିବାକୁ ମନା କରେ। ବାଡ଼ା ଉପରେ ଚଢ଼ିକିନା ଟିକେ ସେପଟକୁ ଦେଖେ। ମାମା ତ ନାହିଁ, ଆଉ ମାମା ତ କିଛି କହିପାରିବନି। ଆଉ ଖାଲି ଟିକେ ଦେଖିକି ଆସିବାକୁ ପଡ଼ିବ, ନହେଲେ ପଡ଼ିଗଲେ ଗଲା। ବାহ, ପୁରା ମଜା ଆସୁଛି ଆଉ। ହେଇରେ କୁଳାଙ୍ଗର, ତତେ ମନା କରିଥିଲି ସେଠି ଚଢ଼ିବୁନି, କାହିଁ ଚଢ଼ିଲୁ? ତୁ କେତେବେଳେ ଆସିଲୁ ଏଠିକି? ତୁ ପରା ସେଠି ବାସନ ମାଜୁଥିଲୁ ନା କ'ଣ ପରା? ତୁ ସେଠି ଓହ୍ଲେଇଲୁ ନା ନାଇଁ ଦେଖିବୁ ଏବେ? ନାଇଁ ମୁଁ ଓହ୍ଲେଇ ପଡୁଛି। ତତେ ଦଉଛି ରହିଥା, ତୁ ଖାଲି ଏଠି ଓହ୍ଲେଇ ସାରେ ତାପରେ ତତେ ଦଉଛି। ତୁ ଖାଲି ଏଇ ଘର ଜାଣିଛୁ ନାଇଁ, ପାଠ ସାଠ କିଛି ନାହିଁ। ଯା ଚୁପଚାପ ପଡ଼ିବୁ। ରହିଥା, ବାପା ଆସିଲେ ତାଙ୍କୁ କହୁଛି। ଆଉ ଟିକେ ଯଦି ବେଶୀ ଦୁଷ୍ଟ ହେଲୁ ଏବେ ଫୋନ୍ କରିକି କହିଦେବି। ଯା ଚୁପଚାପ ପଡ଼ିବୁ। 10ଟା ଚାପ୍ଟର ମୋତେ ମନେ ରଖିକି କହ। ଏକ୍ଜାମ୍ ଆସୁଛି, ଏଠି ଏଇ ଘର ସବୁ ପଢ଼ିବାର ଅଛି। ହାତ ଗୋଡ଼ ଭାଙ୍ଗି ଗଲେ କ'ଣ କରିବୁ?